କ'ଣ କହିବି କହିବି ତ ପାରୁନି, କାରଣ ଜଣେ ସଂଗ୍ରାମୀ ସରଳ ଅମାୟିକ ବ୍ୟକ୍ତିତ୍ୱ ଟିକେଟ୍ ପାଇ ତାଙ୍କ ଭିତରେ ଯେଉଁ ଉତ୍ସାହ ହୋଇଥିଲା ଯେ ମୁଁ ଡେଲାଙ୍ଗର ପିପିଲବାସୀଙ୍କ ପାଇଁ, ମୋ ମାଟି ପାଇଁ ମୁଁ ବିକାଶ କରିବି, ଆମେ ମଧ୍ୟ ବୁଲିକି ଦେଖୁଥିଲୁ ଲୋକଙ୍କର ପରିବର୍ତ୍ତନ ଥିଲା ଯେ ଆମେ ଗୋଟେ ଥିଲା ପରିବର୍ତ୍ତନ କରୁ, ବିଶେଷ କରି ମହିଳାମାନଙ୍କର ଯାହା ଦେଖୁଥିଲୁ ସମସ୍ତେ କହୁଥିଲେ ଆମେ ଏଥରକ ପରିବର୍ତ୍ତନ କରିବୁ। କିନ୍ତୁ ବଡ଼ ଦୁଃଖର ବିଷୟ, କରୋନା ଯେଉଁଭଳି ଆମ କ୍ୟାଣ୍ଡିଡେଟ୍କୁ ଶେଷ ନିଶ୍ୱାସ ତ୍ୟାଗ କଲେ, କେବଳ ପିପିଲ ଡେଲାଙ୍ଗ ନୁହେଁ, ରାଜ୍ୟ ପାଇଁ ନିଶ୍ଚିନ୍ତ କ୍ଷତି ହୋଇଛି କଂଗ୍ରେସ ପାଇଁ। ଏବଂ ମୁଁ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛି, ତା ପରିବାରଙ୍କୁ ଭଲରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଉ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ରହୁ, କଂଗ୍ରେସ ଦଳ ଭଲ ପାଇବା ରହିକି ସମସ୍ତେ ଆମେ ଦଳ ପାଇଁ କାମ କରିବୁ।